ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆପଣ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଯେଉଁମାନେ ଆମ ୟୁଟ୍ୟୁବ୍ ଭିଡ଼ିଓ ପ୍ରଥମ କରି ଦେଖୁଛନ୍ତି ତାହେଲେ ଆପଣମାନେ ଜାଣି ରଖନ୍ତୁ, ବିଶ୍ୱର ସମସ୍ତ ନଦୀ, ମହାସାଗର, ମହାଦେଶ, ହ୍ରଦ, ଜଳପ୍ରପାତ, ଜାତୀୟ ଉଦ୍ୟାନ ଏବଂ ବିଭିନ୍ନ ଜଙ୍ଗଲ ପର୍ବତ ରହସ୍ୟ ବିଷୟରେ ଜାଣିବା ସହ ବିଶ୍ୱର ସମସ୍ତ ଛୋଟ ବଡ଼ ସହରରେ ଅବସ୍ଥିତ ଥିବା ମନ୍ଦିର ବିଷୟରେ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ୟୁଟ୍ୟୁବ୍ ଭିଡ଼ିଓ ଦେଖିବାକୁ ପାଇବେ। ଆଜିର ଭିଡ଼ିଓରେ ଭାରତର କେତେଗୁଡ଼ିଏ ପବିତ୍ର ନଦୀ ବିଷୟରେ ଜାଣିବା। ଭାରତର ନଦୀଗୁଡ଼ିକ କେବଳ ସାଧାରଣ ଜଳାଶୟ ନୁହେଁ, ଅନେକଙ୍କ ପାଇଁ ଜୀବନ ଧାରଣର ଏକ ଗୁରୁତ୍ୱପୂର୍ଣ୍ଣ ଉତ୍ସ ହେବା ବ୍ୟତୀତ ଏହି ନଦୀଗୁଡ଼ିକର ଆଧ୍ୟାତ୍ମିକତା ଗୁରୁତ୍ୱ ରହିଛି। ଆମ ହିନ୍ଦୁ ଧର୍ମରେ ଲୋକମାନେ ନଦୀଗୁଡ଼ିକୁ ଦେବତା ଓ ନିଜ ମା ଭାବେ ପୂଜା କରିଥାନ୍ତି। ଭାରତର ପ୍ରତ୍ୟେକ ନଦୀର ନିଜସ୍ୱ ଗୁରୁତ୍ୱ ରହିଛି ଏବଂ ଅଧିକାଂଶ ପବିତ୍ର ଓ ଆଧ୍ୟାତ୍ମିକତା ଗୁରୁତ୍ୱପୂର୍ଣ୍ଣ ସ୍ଥାନ ପବିତ୍ର ନଦୀ କୂଳରେ ଅବସ୍ଥିତ। ସାଧାରଣତଃ ହିନ୍ଦୁ ଧର୍ମର ପବିତ୍ର ଗଙ୍ଗା ନଦୀକୁ ଭାରତର ପବିତ୍ରତମ ନଦୀ ବୋଲି କୁହାଯାଏ। ଗଙ୍ଗା ନଦୀ ଭାରତର ସମସ୍ତ ନଦୀ ମଧ୍ୟରେ ପବିତ୍ରତମ ଗଙ୍ଗା ନଦୀ ଉତ୍ତରାଖଣ୍ଡ ରାଜ୍ୟରୁ ଉତ୍ପନ୍ନ ହୋଇଛି। ପବିତ୍ର ଗଙ୍ଗା ନଦୀ କୂଳରେ ଅନେକ ସହର ଅବସ୍ଥିତ, ଯେଉଁଥିରେ ଭାରତୀୟଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପୂଜାସ୍ଥଳୀ ବାରାଣାସୀ ଅନ୍ତର୍ଭୁକ୍ତ। ଏଠାକାର ଜନସାଧାରଣଙ୍କ ବିଶ୍ୱାସ ରହିଛି ଯେ ଯେଉଁମାନେ ପବିତ୍ର ଗଙ୍ଗା ନଦୀରେ ସ୍ନାନ କରନ୍ତି ସେମାନେ ସେମାନଙ୍କ ସମସ୍ତ ଅର୍ଜିତ ପାପରୁ ମୁକ୍ତ ହୁଅନ୍ତି। ନେକ୍ସଟ, ଯମୁନା ନଦୀ। ଉତ୍ତରାଖଣ୍ଡର ଚମ୍ପାସରୀ ଗ୍ଲେସିୟର୍ସରୁ ଉତ୍ପନ୍ନ ହୋଇଥିବା ଯମୁନା ନଦୀ ବିଷୟରେ ଆମ ହିନ୍ଦୁ ପୁରାଣରେ ବର୍ଣ୍ଣିତ ଅଛି। ଗଙ୍ଗା ନଦୀ ପରି ଯମୁନା ନଦୀ ମଧ୍ୟ ଆମ ହିନ୍ଦୁ ଧର୍ମର ଏକ ପବିତ୍ରତମ ନଦୀ। ଏଠାକାର ଲୋକମାନଙ୍କ ବିଶ୍ୱାସ ରହିଛି ଯେ ଏହି ନଦୀ ଦେବୀ ଯମୁନାର ଏକ ରୂପ, ଯାହାକୁ ଭଗବାନ ଶ୍ରୀକୃଷ୍ଣଙ୍କ ପତ୍ନୀ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ଯମୁନା ନଦୀ କୂଳରେ ମଥୁରା ସମେତ ଅନେକ ଗୁଡ଼ିଏ ପବିତ୍ର ସହର ରହିଛି। ଆହୁରି ମଧ୍ୟ ବିଶ୍ୱର 7ଟି ଆଶ୍ଚର୍ଯ୍ୟ ମଧ୍ୟରୁ ଗୋଟିଏ ହେଲା ପ୍ରେମର ସବୁଠାରୁ ବଡ଼ ପ୍ରତୀକ ଶାହାଜାହାନଙ୍କ ତାଜମହଲ। ଆଗ୍ରାଠାରେ ଏହି ଯମୁନା ନଦୀ କୂଳରେ ଅବସ୍ଥିତ। ନେକ୍ସଟ, ସରସ୍ୱତୀ ନଦୀ। ଭାରତର ସର୍ବପୁରାତନ ନଦୀଗୁଡ଼ିକ ମଧ୍ୟରୁ ସରସ୍ୱତୀ ନଦୀ ଅନ୍ୟତମ ବୋଲି ଆମ ହିନ୍ଦୁ ପୁରାଣ ବେଦରେ ବର୍ଣ୍ଣିତ ଅଛି। ଏହାର ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ସରସ୍ୱତୀ ନଦୀ ଉତ୍ପତ୍ତି ସ୍ଥଳଠାରୁ କିଛି ଦୂରରେ ଭୂତଳ ଭାଗକୁ ଚାଲିଯାଇଛି, ବାହାରକୁ ଆଦୌ ଦୃଶ୍ୟମାନ ହୁଏ ନାହିଁ। ତଥାପି ଲୋକମାନଙ୍କ ବିଶ୍ୱାସ ରହିଛି ଯେ ଏହି ପବିତ୍ର ନଦୀ ସଙ୍ଗମ ସ୍ଥଳରେ ଗଙ୍ଗା ଏବଂ ଯମୁନା ଦୁଇ ନଦୀ ମିଶିଥାଏ। ପୂର୍ବତନ ଆହ୍ଲାବାଦ ପ୍ରୟାଗରାଜଠାରେ ଗଙ୍ଗା, ଯମୁନା ଏବଂ ସରସ୍ୱତୀ ତିନୋଟି ନଦୀ ମିଳନ ସ୍ଥଳକୁ ତ୍ରିବେଣୀ ସଙ୍ଗମ କୁହାଯାଏ। ଏହି ସଙ୍ଗମ ସ୍ଥଳକୁ ଆମ ହିନ୍ଦୁ ସମ୍ପ୍ରଦାୟର ଏକ ପବିତ୍ରତମ ସ୍ଥାନ ବୋଲି କୁହାଯାଏ। ନେକ୍ସଟ, ନର୍ମଦା ନଦୀ। ମଧ୍ୟପ୍ରଦେଶର ଅମରକଣ୍ଟକ ମାଳଭୂମିରୁ ଉତ୍ପନ୍ନ ହୋଇଥିବା ନର୍ମଦା ନଦୀ ଦକ୍ଷିଣ ପଶ୍ଚିମ ଦିଗରେ ସତପୁରା ଓ ବିନ୍ଧ୍ୟ ଦୁଇ ପର୍ବତମାଳା ମଧ୍ୟରେ ପ୍ରବାହିତ ହୁଏ ଏବଂ ଶେଷରେ ଆରବ ସାଗରର ଏକ ପ୍ରବେଶ ପଥ ଖମ୍ବତ ଉପସାଗର ସହିତ ମିଶିଥାଏ। ନର୍ମଦା ନଦୀ ମଧ୍ୟ ଆମ ହିନ୍ଦୁ ଧର୍ମର ଏକ ପବିତ୍ରତମ ନଦୀ ଏବଂ ଭାରତୀୟ ଉପଦ୍ୱୀପର କେବଳ ତିନୋଟି ପ୍ରମୁଖ ନଦୀ ମଧ୍ୟରୁ ଗୋଟିଏ, ଯାହା ମାହି ଏବଂ ତାପ୍ତି ଦୁଇ ନଦୀ ସହ ମିଶିବା ପୂର୍ବରୁ ପଶ୍ଚିମକୁ ପ୍ରବାହିତ ହୁଏ। ଆମ ହିନ୍ଦୁ ସମ୍ପ୍ରଦାୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପୂଜାସ୍ଥଳୀ ମଧ୍ୟରୁ ଅନ୍ୟତମ। ଭଗବାନ ଶିବଙ୍କ ଉତ୍ସର୍ଗୀକୃତ ଓଁକାରେଶ୍ୱର ମନ୍ଦିର ମଧ୍ୟପ୍ରଦେଶର ଖଣ୍ଡୱା ଜିଲ୍ଲାରେ
ନର୍ମଦା ନଦୀ କୂଳରେ ଅବସ୍ଥିତ। ଏହି ପବିତ୍ର ନଦୀ ବିଷୟରେ ଆଉ ଏକ ମଜାଦାର କଥା ହେଉଛି ଯେ କିମ୍ବଦନ୍ତୀ ଅନୁଯାୟୀ ଭଗବାନ ଶିବଙ୍କ ନିର୍ଦ୍ଦେଶରେ ଏହି ନର୍ମଦା ନଦୀ ଆକାଶରୁ ଅବତରଣ କରିଥିଲା। ଆହୁରି ମଧ୍ୟ ଲୋକପ୍ରିୟ ବିଶ୍ୱାସ ରହିଛି ଯେ କେବଳ ଏହି ପବିତ୍ର ନଦୀର ଦର୍ଶନ କଲେ ମନୁଷ୍ୟର ତାର ଆତ୍ମାକୁ ସୁଧ ପ୍ରାପ୍ତି କରିପାରିବ। ନେକ୍ସଟ, କାବେରୀ ନଦୀ। ଦକ୍ଷିଣ ଭାରତର ଅନ୍ୟତମ ପ୍ରମୁଖ ନଦୀ ଏବଂ ଭାରତର ଅନ୍ୟ ଏକ ପବିତ୍ର ନଦୀ ଯାହା କର୍ଣ୍ଣାଟକ ଓ ତାମିଲନାଡୁ ଦୁଇ ରାଜ୍ୟ ଦେଇ ପ୍ରବାହିତ ହୋଇଥାଏ। କର୍ଣ୍ଣାଟକର ଅନେକ ଭାଗରେ ଲୋକମାନେ ଏହି ପବିତ୍ର ନଦୀକୁ ଦକ୍ଷିଣ ଗଙ୍ଗା ବୋଲି କହିଥାନ୍ତି। ଏହି କାବେରୀ ନଦୀ ଉଭୟ ତାମିଲ ଓ କନ୍ନଡ଼ ସାହିତ୍ୟରେ ନିଜର ସ୍ଥାନ ପାଇଛି। ଯଦି ଆମେ ଏହି ନଦୀର ଇତିହାସ ଦେଖିବା ତାହେଲେ ଏହି ନଦୀ ଅନେକ କବି ଓ କଳାକାର ଏବଂ ଲୋକଙ୍କୁ ପ୍ରେରଣା ଦେଇଛି ଯେଉଁମାନେ ଭାରତର ସଂସ୍କୃତି ଏବଂ ଆଧ୍ୟାତ୍ମିକ ଜ୍ଞାନକୁ ବହୁ ଗୁଡ଼ିଏ ଅବଦାନ ଦେଇଛନ୍ତି। ନେକ୍ସଟ, ଗୋଦାବରୀ ନଦୀ। ନାସିକର ତ୍ରମ୍ବକେଶ୍ୱର ନିକଟରେ ଉତ୍ପନ୍ନ ହୋଇ ଏବଂ ପୂର୍ବ ଦିଗକୁ ବଙ୍ଗୋପସାଗରରେ ପ୍ରବାହିତ ହୋଇଛି। ଏହା ଭାରତର ଦ୍ୱିତୀୟ ବୃହତ୍ତମ ନଦୀ ଏବଂ ଲୋକଙ୍କ ଦୈନନ୍ଦିନ ଜୀବନରେ ଏହାର ଆଧ୍ୟାତ୍ମିକ ଗୁରୁତ୍ୱ ରହିଛି। ଗୋଦାବରୀ ନଦୀ ହେଉଛି ହିନ୍ଦୁମାନଙ୍କ ପାଇଁ ଏକ ପବିତ୍ର ନଦୀ କାରଣ ହିନ୍ଦୁ ଧର୍ମର ଅନ୍ୟତମ ପ୍ରମୁଖ ଦେବତା ଭଗବାନ ବ୍ରହ୍ମାଙ୍କ ସ୍ନାନରୁ ଉତ୍ପନ୍ନ ହୋଇଛି ବୋଲି ବିଶ୍ୱାସ କରାଯାଏ। ଏହାର ସ୍ରୋତ ଉତ୍ସ ପ୍ରାୟତଃ ନାସିକ ନିକଟସ୍ଥ କିମ୍ବଦନ୍ତୀ ତ୍ରମ୍ବକେଶ୍ୱର ମନ୍ଦିର ସହ ଜଡ଼ିତ। ଏହି ନଦୀ ନିକଟରେ ସବୁଠାରୁ ବଡ଼ ଆକର୍ଷଣ ହେଉଛି କୁମ୍ଭ ମେଳା ଯାହାକି ନାସିକରେ ଅନୁଷ୍ଠିତ ହୋଇଥାଏ। ନେକ୍ସଟ, କ୍ଷିପ୍ରା ନଦୀ। ମାଲୱା ମାଳଭୂମି ଦେଇ ପ୍ରବାହିତ ହୁଏ ଏବଂ ତାପରେ ଚମ୍ବଲ ନଦୀରେ ମିଶିଥାଏ। ହିନ୍ଦୁ ଧର୍ମରେ କ୍ଷିପ୍ରା ଏକ ପବିତ୍ର ନଦୀ ଅଟେ କାରଣ ଲୋକମାନେ ବିଶ୍ୱାସ କରନ୍ତି ଯେ ଭଗବାନ ଶିବଙ୍କ ପ୍ରିୟ ପତ୍ନୀ ସତୀଙ୍କ ମୃତ୍ୟୁ ପରେ ଭଗବାନ ଶିବ ଶୋକ ପାଳନ କରୁଥିବା ବେଳେ ତାଙ୍କ ଲୁହରୁ ଏହି ନଦୀର ଉତ୍ପନ୍ନ ହୋଇଥିଲା। ପବିତ୍ର ସହର ଉଜ୍ଜୟିନୀ କ୍ଷିପ୍ରା ନଦୀ କୂଳରେ ଅବସ୍ଥିତ ଯାହା 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ। ଏଠାରେ ମହାକାଳେଶ୍ୱର ମନ୍ଦିର ପାଇଁ ଜଣାଶୁଣା। ପ୍ରତି 12 ବର୍ଷରେ ଥରେ ଉଜ୍ଜୟିନୀ ସହରରେ କୁମ୍ଭ ମେଳା ଉତ୍ସବ ଆୟୋଜନ ହୋଇଥାଏ ଯାହାକୁ ଦେଖିବା ପାଇଁ ବିଶ୍ୱର ଲକ୍ଷ ଲକ୍ଷ ପର୍ଯ୍ୟଟକ ଏବଂ ଭକ୍ତ ଆସିଥାନ୍ତି। ଆହୁରି ମଧ୍ୟ ଲୋକବିଶ୍ୱାସ ଅନୁଯାୟୀ ଏହି ନଦୀରେ ସ୍ନାନ କରିବା ଦ୍ୱାରା ସେମାନଙ୍କ ଅତୀତର ସମସ୍ତ ପାପ କ୍ଷୟ ହୋଇଥାଏ। ଆଜିର ଭିଡ଼ିଓରେ ଜାଣିଲେ ଭାରତର କେତେଗୁଡ଼ିଏ ପବିତ୍ର ନଦୀ ବିଷୟରେ। ଆପଣମାନେ ବର୍ଷକୁ ଥରେ ମଧ୍ୟ ଏହି ପବିତ୍ର ନଦୀଗୁଡ଼ିକୁ ବୁଲିଯିବା ପାଇଁ ଆପଣଙ୍କ ଫ୍ୟାମିଲି ସହ ପ୍ଲାନିଂ କରନ୍ତୁ। ଏହି ନଦୀଗୁଡ଼ିକ ନିକଟରେ ଥିବା ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଏବଂ ମନ୍ଦିରଗୁଡ଼ିକୁ ଅନ୍ୱେଷଣ କରିବା ବ୍ୟତୀତ ଆପଣଙ୍କ ପିଲାମାନଙ୍କୁ ଆମ ଭାରତୀୟ ସଂସ୍କୃତିରେ ଏହି ନଦୀଗୁଡ଼ିକର ଗୁରୁତ୍ୱ ଓ ମହତ୍ତ୍ୱ ବିଷୟରେ ଆପଣ ଜାଣିବା ସହ ନିଜ ପିଲାମାନଙ୍କୁ ଏ ବିଷୟରେ ଜଣାଇବେ। ଆପଣମାନଙ୍କୁ ଆମର ଏ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଆପଣମାନେ ଭାରତର କେଉଁ ପବିତ୍ର ନଦୀ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କମେଣ୍ଟ କରି ଜଣାଇବେ। ମୁଁ ସେ ନଦୀ ବିଷୟରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି। ଆଗକୁ ଏମିତି ବିଭିନ୍ନ ନଦୀ ବିଷୟରେ ଜାଣିବା ପାଇଁ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।